ସରୋଜ ସେଠୀ ବୋଧେ କାଲି କୋର୍ଟକୁ ନେଲା ବେଳେ ସେ ଗୋଟେ ଷ୍ଟେଟମେଣ୍ଟ ରଖୁଥିଲେ ବା ମିଡ଼ିଆ ସାମ୍ନାରେ କହୁଥିଲେ, ମୁଁ ଦୋଷୀ ନୁହେଁ, ମୋତେ ଜବରଦସ୍ତି SIT ବାଡ଼ୁଛି, ପିଟୁଛି ଏବଂ ବାଧ୍ୟ କରୁଛି କମିଟ୍ କରିବା ପାଇଁ, ଏବଂ ମୁଁ ଦୋଷୀ ନାହିଁ ବୋଲି ବାରମ୍ବାର ସେ ଚିତ୍କାର କରୁଛି। ନିଶ୍ଚିତ ଭାବରେ ସେ ଦୋଷୀ କି ନାହିଁ ଏ ବାବଦରେ ତ ମ୍ୟାଟର ଇଜ୍ ସବ୍ ଜୁଡିସ୍ ଏବଂ କୋର୍ଟ ଏକା ନିର୍ଣ୍ଣୟ କରିବ।